ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ପାଗଟା ମସ୍ତ ଦେଇଥିଲା, ସେଥିପାଇଁ ମନ ହେଲା ଗୋଟେ ଚକୁଳି ପିଠାଟିଏ କରି ଖାଇବା ପାଇଁ। ଚକୁଳି ପିଠାଟିଏ କଲି, ଆରାମରେ ବସି ଶାନ୍ତିରେ ଖାଇଲି। ଆଉ ଖରାବେଳ ଖାଇବା ପାଇଁ ପଖାଳରେ ସଜନା ଛୁଇଁ ଆଳୁକୁ ମସଲା ଦେଇ ଭାଜିବା ପାଇଁ ପ୍ରସ୍ତୁତ କଲି। ସେଥିରେ ମସଲାରେ ଜିରା, ଅଦା, ରସୁଣ, ସୋରିଷ, କଞ୍ଚା ଲଙ୍କା, ଟମାଟୋ ଦେଇ ଗୋଟେ ପେଷ୍ଟଟେ ବନେଇଲି। ତାପରେ ଗ୍ୟାସ୍ ଅନ୍ କଲି, ତାପରେ ତେଲ ପକାଇ ସେଥିରେ ସଜନା ଛୁଇଁ ଆଳୁକୁ ଭଲ ଭାବରେ ଭାଜିବା ପାଇଁ ପ୍ରିପେୟାର କରିଦେଲି। ସଜନା ଛୁଇଁକୁ ଭାଜି ସାରି ପୁଣି ଆଳୁକୁ ଭାଜିଲି। ଆଳୁକୁ ଭାଜି ସାରିଲା ପରେ ସେଥିରେ ମସଲା ଦେଲି। ମସଲା ଦେଇ ସେଥିରେ ଗୁଣ୍ଡ ମସଲା, ଲଙ୍କା, ହଳଦୀ, ଚିକେନ୍ ମସଲା, ଗରମ ମସଲା, ଲୁଣ ଦେଇ ଭଲ ଭାବରେ କଷି ନେଲି। କଷି ନେଇ ଆଳୁ ଆଉ ସଜନା ଛୁଇଁକି ତା ଦେହରେ ପକାଇ କଷିଦେଲି। ଖାଇ ପିଇ ମା ପୁଅ ଶୋଇ ପଡ଼ିଥିଲୁ। ଏବେ ମୋ ପୁଅ ଉଠିକି କହିଲା, ମାମା ମାମା ବୁଲିବା ପାଇଁ ଯିବା। ମୁଁ କହିଲି, ବାବା ବୁଲିବା ପାଇଁ ଯିବାନି, ମନ୍ଦିର ଯିବା, ଚାଲ। ମନ୍ଦିର ଯାଇ ଭଗବାନଙ୍କ ଆରତି ହେଉଥିଲା, ସେଠି ଭଗବାନଙ୍କ ଆରତି ଦର୍ଶନ କଲି।